ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ବନେଇବା ଆଜି ପୋଡ଼ ପିଠା। ରଜ ପାଖେଇ ଆସିଲାଣି, ଏବେ ଚାଲନ୍ତୁ ବନେଇବା ପୋଡ଼ ପିଠା, ରଜର ସ୍ପେଶାଲ ପୋଡ଼ ପିଠା। ଦେଖିବାକୁ ଯେମିତି ସୁନ୍ଦର ଦେଖାଯିବ, ଖାଇବା ପାଇଁ ସେମିତି ସ୍ୱାଦିଷ୍ଟ ଲାଗିବ, ପାଟିରେ ମିଳେଇ ଗଲା ପରି ଲାଗିବ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ପୋଡ଼ ପିଠା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସୁପ୍ରିୟା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ଯେମିତି ଭଲ ଲାଗିବ, ଦେଖିବା ପାଇଁ ସେମିତି ସୁନ୍ଦର ଲାଗିବ ଆଉ ମୁହଁରେ ଦେଲେ ମିଳେଇ ଯିବ। ବହୁତ ହି ସୁନ୍ଦର। ଚାଲନ୍ତୁ ବତେଇବି ଆଜି, ଛୋଟ ଛୋଟ ଟିପ୍ସ ବତେଇବି, ସେଇଥିରେ ବନେଇବେ, ଦେଖିବେ ଆପଣଙ୍କ ପୋଡ଼ପିଠା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ବିରି ଚାଉଳ ବାଲା ବନେଇଛି। ଗୋଟିଏ ଗିନା ମୁଁ ନେଇଯାଇଛି ଅରୁଆ ଚାଉଳ, ଗୋଟେ ଗିନା ବିରି ଆଉ ଗୋଟିଏ ଗିନା ମୁଁ ନେଇଛି ଉଷୁନା ଚାଉଳ। ଟିକେ ଟିକେ ଗିନାରୁ କମ୍ ନେବେ, ଗୋଟେ ମାପଟେ ରଖିବେ। ଠିକ୍ ପରଫେକ୍ଟ ମାପ ସହିତ ବନେଇବେ, ଆପଣଙ୍କ ପୋଡ଼ପିଠା ବହୁତ ହି ଟେଷ୍ଟି ଲାଗିବ। ମୁଁ ତାକୁ 8 ଘଣ୍ଟା ଖଣ୍ଡେ ବତୁରାଇ ଦେଇଥିଲି। ତାପରେ ଚାଲନ୍ତୁ ଏହାକୁ ବାଟି ନେବା, ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଥିରେ ନା ହେତିକି ଚାଉଳ ପାଇଁ ସେଥିରୁ ଟିକେ କମ୍ କମ୍ ନେଇଯିବେ। ସେଥିରେ ମୁଁ ଏଥିରେ 250 ଗ୍ରାମ ନେଇଛି ଗୁଡ଼। ତାକୁ ମେଲ୍ଟ କରିବା ପାଇଁ ଛାଡ଼ି ଦେଇଛି ଆଉ ସେଇଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଥିରେ ମୋର ଯେଉଁ ବିରି ଚାଉଳ ଗୁଡ଼ାକୁ ସବୁ ସବୁ ବାଟି ନେଇଛି। ଏବେ ଚାଲନ୍ତୁ, ସେଥିରେ ସବୁ 250 ଗ୍ରାମ ଗୁଡ଼ ନେଇଥିଲି ନା, ତାକୁ ମେଲ୍ଟ କରି ନେଇଥିଲି। କାରଣ ଗୁଡ଼ରେ ତ କେବେ କେବେ ବାଲି ବି ଥାଏ, ସେଥିପାଇଁ ଗୁଡ଼କୁ ଯଦି ପାଣିରେ ମେଲ୍ଟ କରିନେବେ ଆଉ ଦେବେ ନା ଗୁଡ଼, ତାର ବାଲି ଫାଲି କିଛି ଆସିବନି। ସେସବୁ ଗୁଡ଼କୁ ମୁଁ ଏଥିରେ ବିରି ଚାଉଳ ଆଣରେ ଢାଳି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା ଆଉ ସେଥିରେ ମୁଁ ଦେଇଛି ଟିକେ ଲୁଣ। ଲୁଣ ଦେବେ ନା, ମିଠା ଜିନିଷରେ ଟିକେ ଲୁଣ ଦେଲେ ତା'ର ସ୍ୱାଦ ବାଲାନ୍ସ ହେଇକିନା ଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏଥିରେ ନେଇଛି କଟା ନଡ଼ିଆ। ଏବେ ଦେବା ଏଥିରେ ନା, ମୁଁ ତିନୋଟି ଖଣ୍ଡେ ଗୁଜୁରାତିକୁ କୁଟି ନେଇଥିଲି, ଦେଇଛି ଗୁଜୁରାତି। ଚାଲନ୍ତୁ ଭଲ ଭାବରେ ମିଶାଇ ନେବା। ଆଉ ମୁଁ କିଛି କଟା ନଡ଼ିଆକୁ ରଖିଥିଲି ଉପରେ ସଜେଇବା ପାଇଁ ଆଉ ସେଥିରେ ଦେବା କିଛି ପପିତା ମିଠା ମଧ୍ୟ। ଦେଖନ୍ତୁ, ଏଭଳିଆ ଭାବରେ ସବୁକୁ ମିଶାଇ ନେବେ। ଭଲ ଭାବରେ ମିଶାଇ ନେବେ ନା, ସବୁ ଯେତେ ମିଶିଯିବ ନା, ଏଥିରେ ସୁଢ଼ା ଦେବାର ଜରୁରତ ଅଛି ନା କ'ଣ ଦେବାର ଜରୁରତ ଅଛି। ଏଥିରେ ଗୋଟେ ମୁଁ ପ୍ରେସର୍ ନେଇଯାଇଛି। ଆମେ ଏ ପୋଡ଼ ପିଠାଟା ବନେଇବା ଆଜି ପ୍ରେସରରେ। ପ୍ରେସରରେ ମୁଁ କିଛି ଘିଅ ଦେଇ ଦେଇଛି। ଘିଅକୁ ପ୍ରେସରକୁ ଭଲ ଭାବରେ ଗରମ କରିଦେବା। ଘିଅ ଗରମ ହେଇସାରିଲା ପରେ ଯାହା ସବୁ ବିରି ଚାଉଳ ଥିବ ନା, ତାକୁ ସବୁ ସେଥିରେ ଢାଳି ନେବା। ଦେଖନ୍ତୁ, ମୁଁ ଏଭଳିଆ ଭାବରେ ସବୁ ଢାଳି ନେଇଛି। ହେଲା, ତାପରେ ଯେଉଁ ରଖିଥିଲି ନା କଟା ନଡ଼ିଆ ଆଉ ପପିତା ମିଠାକୁ ସବୁ ଯେତିକି ଏଥିରେ ସଜେଇ ଦେବା। ଉପରେ ସଜେଇ ଦେଲେ ଉପରେ ବି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୁଁ ଏଭଳିଆ ଭାବରେ ସଜେଇ ନେଇଛି। ଦେଖ, ଦେଖାଯାଉଛି ନା ସୁନ୍ଦର? ତାପରେ ଚାଲନ୍ତୁ ଏବେ ନା ଏହାକୁ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ, ଲୋ ପହିଲା ତ ଏବେ ସ୍ପିଡ଼ରେ ଅଛି, ତାପରେ ତାକୁ ଲୋ ଫ୍ଲେମ୍ରେ ସେ ପ୍ରେସର କ'ଣ କରିବେ ନା, ଉପର ସିଟିକୁ କାଢ଼ି ନେବେ। ସିଟି ଦେବେନି, ସିଟିକୁ କାଢ଼ି ନେବେ ଆଉ ଖାଲି ତା'ର ଲିଡ଼୍ ଥିବ, ତାକୁ ଢାଙ୍କୁଣୀ ଦେଇ ଢାଙ୍କି ଦେବେ। ଏବେ ଚାଲନ୍ତୁ ଏହାକୁ ପୁରା ଲୋ ଫ୍ଲେମ୍ରେ ନା ପୁରା ମୁଁ 45-50 ମିନିଟ୍ ଯାଏ, ମୋର ଟିକେ ବେଶୀ ହେଇଯାଇଥିଲା ନା, ମୁଁ ଏହାକୁ ପୁରା 50 ମିନିଟ୍ ଯାଏ ଛାଡ଼ି ନେଇଥିଲି ଲୋ ଫ୍ଲେମ୍ରେ। ଯେ ଯେଉଁ ଛୋଟ ବର୍ଣ୍ଣର ଥାଏ ନା, ଛୋଟ ବର୍ଣ୍ଣର ଲୋ ଫ୍ଲେମ୍ରେ ମୁଁ ତାକୁ ଦେଇ ଦେଇଥିଲି। ଦେଖନ୍ତୁ, ପୁରା 50 ମିନିଟ୍ ଖଣ୍ଡେ ଏହା ହେଇଗଲା। ତାପରେ ଦେଖନ୍ତୁ, ମୁଁ ଗୋଟିଏ ଚକୁକୁ ଏଭଳିଆ ଭିତର ଭାବରେ ପଶେଇକିନା ଦେଖୁଛି, ସେସବୁ କ୍ଲିନ୍ ବାହାରୁଛି ନା? ଏଭଳିଆ ଭାବରେ କ୍ଲିନ୍ ବାହାରିଲେ ଦେଖିବେ ଆପଣଙ୍କ ପୋଡ଼ ପିଠା ପୁରା ହେଇଯାଇଥିବ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋ ପୋଡ଼ ପିଠାଟି କିଭଳିଆ ସୁନ୍ଦର ଦେଖାଯାଉଛି ନା? ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନେବେ। ଭିଡ଼ିଓଟି ପୁରା ଦେଖନ୍ତୁ, ମୋତେ ବି କିଛି ସପୋର୍ଟ ମିଳିଯିବ। ଧନ୍ୟବାଦ। ଏଭଳିଆ ଭାବରେ ମୋର ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।